बेआईन गछ कटक देखा देछि विवाद। 231 नंबर प्लॉट रे रहिछे जंगल संरक्षण जमि। एही जंगल संरक्षण जमि रे थिबा मूल्यवान गछ गुड़िक पाख को लागिथिबा जैनिक व्यक्तिर जमि थिबारु से मूल्यवान गछ गुड़िक काटि नेउथिबार अभियोग आनिछन्ति ग्रामवासी। सूचना अनुजाई जगतसिंहपुर जिला तुळंग ग्राम पंचायत नरुआ बेलदंडा ग्राम्य पोखरी कूल को लागि रहिछि जंगल संरक्षण जमि परिवेशर सुरक्षा पाई सरकार लक्षाधिक अर्थ विनियोग करथिबा बेले एटी गछ गुड़ी को काटने बड़ दुखर विषय। एने तीर्तोल तहसिलदार और जगन्नाथपुर राजस्व निरीक्षक को अभियोग करते भी कौन से कार्यानुष्ठान निया राजस्व निरीक्षक ऑप्शन ऑर्डर हो नाबा बेले जैनिक व्यक्ति एक कागज खंडे देखा जबरदस्त गछ काटि नेउथिबार अभियोग आनी ग्रामवासी। मूल्यवान गछ गुड़ी को साग मछ दर में किभली तहसिलदार ने कहले बड़ अभियोग आनी ग्रामवासी। ଆମର ଗୋଚରରେ ଗଛ କାହା ଜାଗା ଉପରେ ବି ଗଛ ନାହିଁ ଆଉ ସେ ଗଛ ବନ୍ଦ ହେଇଥିଲା ଆର ଆଇ ବନ୍ଦ କରିଥିଲି ଆଉ ସେ ଗଛ ପୁଣି କଟା ହେଉଛି କେମିତି କେମିତି ପୁଣି ସେ ଇଏ ହେଲା ଆର ଆଇ ତାକୁ ପରିବେଶନ ଦେଲେ ଯେ ତାକୁ କାଟିବା ପାଇଁ ଆମେ ତ କେହି ଜାଣିଲୁନୁ ଗ୍ରାମବାସୀ କେହି ଜାଣିବେନି ତୁମେ ମନକୁ ମନ ତୁମେ ଇଏ କରିଦେବ ବର୍ତ୍ତମାନ ଆପଣ କ'ଣ ଚାହୁଁ ଆମେ ଚାହୁଁଛୁ ଆମ ଜାଗା ଗଛଟା ଆମର ରହିବା ଦରକାର ଆମ ବେଲ ପୋଖରୀ ଗଛଟା ରହିବା ଦରକାର ଆମେ ଗଛ କାଟିବା ପାଇଁ ଆମେ ଚାହୁଁନୁ। ଆମର ଜଗନ୍ନାଥପୁର ଆର ଆଇ ଗରାମ ଆରଆଇଙ୍କର ଏରିଆରେ ଜାଗାଟା ଯାଉଛି। ଗତ 22/5/2022 ତାରିଖ ଦିନ ଆମ ଗ୍ରାମର ଜନକ ବ୍ୟକ୍ତି ବେଲ ପୋଖରୀ ହୁଡ଼ାରେ ଥିବା 3ଟି ଚାକୁଣ୍ଡା ଗଛକୁ ଜୋର ଜବରଦସ୍ତ ତାର କହି କିଛି କାଠ ମାଫିଆଙ୍କ ସହାୟତାରେ ସେ ଗଛକୁ ବେଆଇନ ଭାବେ କାଟୁଥିଲା। ତାପରେ ଆମେ ଆରଆଇଙ୍କ ପାଖରେ ତାର ଅଭିଯୋଗ କରିଥିଲୁ। ଆରଆଇଙ୍କ ପାଖରେ ଅଭିଯୋଗ କରିବା ପରେ ସେଟା ଡାଇରେକ୍ଟ ଆମେ ତହସିଲଦାରଙ୍କୁ ଆରଆଇ ତାକୁ ଦେଖିକିରି ତହସିଲଦାରଙ୍କୁ ଇନଫର୍ମେସନ୍ ଦେଇଥିଲେ ଆଉ ତହସିଲଦାର ସିଧାସଳଖ ଭାବେ ମନା କରିଥିଲେ ସେ ଗଛ କାଟିବା ପାଇଁ। କିନ୍ତୁ ସେମାନେ ଜବରଦସ୍ତ ସେ ଗଛର 75 ଭାଗ ଗଛକୁ କାଟି ସାରିଛନ୍ତି ଆଉ ମାତ୍ର 25 ଭାଗ ଗଛର ମୂଳଟି ଠିଆ ହୋଇଛି ବନ୍ଦ ହୋଇକି ରହିଥିଲା। କିନ୍ତୁ ଗତ 2 ହେଲା ଜନୈକ କାଠ ମାଫିଆ ଯିଏ ଗତ ଥର ଏ କାଠକୁ ଉଠାଇବାକୁ ଚେଷ୍ଟା କରୁଥିଲେ ଏଥରକ ଗୋଟିଏ କାଗଜ ହାତରେ ଧରି ବୁଲୁଛନ୍ତି ଯେ ଏଇଟା ତହସିଲଦାର ଅର୍ଡ଼ର କରିଛନ୍ତି। ତହସିଲଦାର ଅର୍ଡ଼ର କରିଛନ୍ତି ଯେ 5,000 ସେ ଗଛ ନିଲାମ ହୋଇଛି। ବଜାର ଦର ଅନୁସାରେ ସେ ଗଛର ପାଖାପାଖି ମୂଲ୍ୟ 1,00,000 ଉର୍ଦ୍ଧ ହେବ ବୋଝେ କମ୍ ହେବ ନାହିଁ। କି ଗଛ ସେ ଚାକୁଣ୍ଡା ଗଛ 3 10 ଫୁଟ 8 ଫୁଟ 6 ଫୁଟ ଗୋଲେଇର 3 ଗଛ ହେବ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଛ ହେବ। ଗତକାଲି ଗ୍ରାମବାସୀ କେହି ନଥିବା ବେଳେ ଲୁଚିକିରି ସେ ଗଛ ଯେତିକି ଗଛ କଟା ହୋଇ ପଡ଼ିଥିଲା ଯେତିକି ଆରଆଇ ସୁଇଚ୍ କରିଥିଲେ ଯିଏ କାଠକୁ ସେ କାଠକୁ ସେ ଉଠାଇ ନେଇଯାଇଛନ୍ତି ସେ କାଗଜ ହାତରେ ଧରି ଅନ୍ୟ ଲୋକମାନଙ୍କୁ ଦେଖେ ଯେଉଁମାନେ ତାକୁ ଜାଣିନାହାନ୍ତି। ଆଜି ଆମେ ଜାଣିବାକୁ ପାଇଲୁ ସେ କାଟିବାକୁ ଆସିବେ ସେ ଗଛ ମୂଳ କଟା ହେବ। ଆମେ ସେଠୁ ଏଠି ଆସି ପହଞ୍ଚିବା ଦେଖିଲୁ ସେ ଗଛ ଆଉ ସେଠି କାଠ ଆଉ କିଛି ନାହିଁ। ପାଖାପାଖି 50,000 ଉର୍ଦ୍ଧ୍ୱ ଟଙ୍କାର କାଠ ଏଠୁ ଉଠି ଚାଲିଯାଇଛି। 3 ଟ୍ରିପ୍ରୁ 4 ଟ୍ରିପ୍ରୁ କାଠ ଯାଇଥିଲେ ଆମେ ଜାଣିଲୁ। ସରକାରଙ୍କର ଗୋଟେ ନାରା ଅଛି ପରିବେଶ ସୁରକ୍ଷା ଜଙ୍ଗଲ ରକ୍ଷା ଗଛ ଲଗାଅ ପରିବେଶ ବଞ୍ଚାଅ। ଏଇଟା କେମିତି ସମ୍ଭବପର ହେଲା ଯେ ମାତ୍ର 5,000 3 ଗଛ ଲକ୍ଷାଧିକ ଟଙ୍କାର ମୂଲ୍ୟ 3 ଗଛ ନିଲାମ ତ କଲେ ତାପରେ ପୁଣି ସେଟାକୁ ମାନେ ଯେଉଁ ଗଛ ଏଠି ପାଖାପାଖି 1 ଏକର ପାଖାପାଖି ଜାଗାକୁ ସେ ଛାଇ ଦେଉଥିଲା ସେ ଗଛକୁ କାଟିକିରି ଧୂଳିସାତ କରିଦେଇଛନ୍ତି। ଆରଆଇକି ଜଣାଇଛନ୍ତି ଆରଆଇକି ଏ ବାବଦରେ ଆମେ ଫୋନ୍ କରିବାରୁ ଆରଆଇ କହିଲେ ଯେ ତାକୁ ଆମର ହେଇଛି ଯେଉଁ ଗଛ ଯେତିକି କାଠ ସିଜ୍ ହେଇଛି ସେତିକି କଟା ହେବ ଆରଆଇଟା କହିଛନ୍ତି। କିନ୍ତୁ ଯେତିକି କାଠ ବି ସିଜ୍ ହେଇଛି ଯେତିକି ତାକୁ ତା'ର ବଜାର ମୂଲ୍ୟ ଆମେ ବୁଝିଲା ବେଳକୁ ତା'ର ବଜାର ମୂଲ୍ୟ ପାଖାପାଖି 30,000 ଉର୍ଦ୍ଧ୍ୱ ହେବ ପଛେ କମ୍ ହେବ ନାହିଁ। ତେଣୁ 30,000 କାଠ 5,000 କେମିତି ନିଲାମ କରାଗଲା ଆଉ ସେ ବ୍ୟକ୍ତି ଯେଉଁ କାଗଜ ଖଣ୍ଡିକ ଧରିକିରି ବୁଲୁଛନ୍ତି ଆମେ ଗତ 26/5/22 ଯେଉଁ ଲୋକମାନେ ଅଭିଯୋଗ କରିଥିଲୁ ଗ୍ରାମବାସୀମାନେ ଆମେ କେହି ଜାଣିନୁ ଯେ ସେ କାଠ ନିଲାମ ହେଇଛି। ସେ ନିଲାମର ପ୍ରକୃତ ରାସ୍ତା କ'ଣ ଠିକ ରାସ୍ତାରେ ନିଲାମ ହେଇଛି କି ନାହିଁ ସେ ନିଲାମରେ କେଉଁମାନେ ଭାଗ ନେଇଥିଲେ ସେ ନିଲାମର ବ୍ୟବସ୍ଥା କ'ଣ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ ନ୍ୟୁଜ୍ 11 ଓଡ଼ିଆ।